ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କେମିତି ମେଟାମାସ୍କ ହେଉ କିମ୍ବା କୌଣସି ପ୍ରକାର ଟୋକେନ୍ ପକେଟ୍ କିମ୍ବା ବିଟକିପ୍, ଯେକୌଣସି ୱାଲେଟ୍ ହେଉ, ସେଥିରେ ଆମେ କେମିତି ମେଟିକ୍ରୁ ଆମେ ବନେଇବା ଆଇଏକ୍ସଟି ଟୋକେନ୍, କେମିତି ସ୍ୱାପ୍ କରିବା। ଆଜି ଦେଖିବା ସେ ସ୍ୱାପ୍ କେମିତି କରିବା। ଓକେ, ମୁଁ ପ୍ରଥମେ ମେଟାମାସ୍କ ଓପନ୍ କଲି। ପାସୱାର୍ଡ଼ କିମ୍ବା ଫିଙ୍ଗର ପ୍ରିଣ୍ଟ ଯାହା ଥିବ ଦେବେ। ଓପନ୍ ହେବାକୁ ଟିକେ ଟାଇମ୍ ଲାଗିବ। ଏଇଠି ଓପନ୍ ହେଇଯାଇଛି ମୋର। ଦେଖନ୍ତୁ, ଏଇଠି ଅଛି 39 ମେଟିକ୍ ଅଛି। ଓକେ, 0.83, 0.83 ମେଟିକ୍, ସରି, ଆଇଏକ୍ସଟି ଅଛି। ଏବେ ଆମେ ତାକୁ ସ୍ୱାପ୍ କରିବା। ଓକେ, ତ ଏଇଠି ଦେଖନ୍ତୁ, ଏଇଠି ସ୍ୱାପ୍ ଲେଖା ହେଇଛି ରାଇଟ୍ ସାଇଡ଼୍ରେ। ସ୍ୱାପ୍କୁ ଯିବେ। ଏଇଠି ଆପଣ ଯେତେଟା ଚାହିଁବେ ମେଟିକ୍ ଲେଖିପାରିବେ। ଦେଖନ୍ତୁ, ଉପରେ ମେଟିକ୍ ସିଲେକ୍ଟ ଅଛି। ତଳେ ମୁଁ ଏଇଠି ଦେଖନ୍ତୁ, ସିଲେକ୍ଟ ଟୋକେନ୍କୁ ଗଲି। ଏଇଠି ମୁଁ ସର୍ଚ୍ଚ କଲି ଆଇଏକ୍ସଟି। ମୁଁ ଆଇଏକ୍ସଟି କରିବି ନା। ଓକେ, ଆଇଏକ୍ସଟି ହେଇଗଲା। ଏବେ ଯେଉଁ ଜିରୋ ଲେଖା ହେଇଛି, ଏଇଠି ଆପଣ ଯେତେଟା ମେଟିକ୍ ସ୍ୱାପ୍ କରିବେ ସେତେଟା ଲେଖିବେ। ମୁଁ ବର୍ତ୍ତମାନ 5ଟା ଆପଣଙ୍କୁ ଦେଖାଉଛି, ଦେଖେଇବା ପାଇଁ 5ଟା ମେଟିକ୍ ଲେଖିଲି। ଏଇଠି ଦେଖନ୍ତୁ, ଉପରେ ମେଟିକ୍, ତଳେ ଆଇଏକ୍ସଟି, ମଝିରେ 5ଟା ମେଟିକ୍ ମୁଁ ସ୍ୱାପ୍ କଲେ ମୋତେ କେତେଟା ମିଳିବ ଆଇଏକ୍ସଟି ଜଣାପଡ଼ିବ ସେଟା ପରେ। ଓକେ, ତ ଏବେ ଏଇଠି ଯଦି ଆପଣ ଚାହିଁବେ ଆଇଏକ୍ସଟିରୁ ମେଟିକ୍ କରିବାକୁ, ଏଇ ଯେଉଁ ତୀର ଚିହ୍ନଟା ମଝିରେ ଦେଖୁଛନ୍ତି, ମାରିଦେବେ। ଦେଖ, ବଦଳିଗଲା। ଓକେ, ଆଇଏକ୍ସଟିରୁ ମେଟିକ୍ ହେଲା। ଏଇଠି 5 ଲେଖିଛି। ଯେହେତୁ ମୋ ପାଖରେ ଆଇଏକ୍ସଟି ନାହିଁ, ସେଥିପାଇଁ ରେଡ଼୍ରେ ଲେଖୁଛି "Not enough IXT complete the swap"। ତ ଏଇଟାକୁ ମୁଁ ଆଉ ଥରେ ତୀର ଚିହ୍ନ ମାରିଦେଲି, ଉପରୁ ତଳକୁ ହେଇଗଲା। ମେଟିକ୍ରୁ ଆଇଏକ୍ସଟି ବର୍ତ୍ତମାନ ଆମେ କରିବା। 5ଟା ମେଟିକ୍ ମୁଁ କରିଛି, କେତେଟା ଆଇଏକ୍ସଟି ମିଳିବ ଦେଖିବା। ତାପରେ ତଳେ ଏଇଠି ଗେଟ୍ କୋଡ଼୍ସ ମାରିବା। ମାରିଲା ପରେ ସେ ହେଉଛି ଏଇଠି ଗୋଟେ ଛୋଟିଆ ଟ୍ରାଞ୍ଜାକ୍ସନ୍ ଫିସ୍ କଟିବ। ଏ ଦେଖନ୍ତୁ, 0.03, ପାଖାପାଖି 3 ଟଙ୍କା ହେବ ଏଇଠି କଟିବ। ଆମେ ତାକୁ ସ୍ୱାପ୍ କରିଦେବା ଏଇଠି। ଏଇଠି ବି ଲେଖା ହେଇଛି ଦେଖନ୍ତୁ, 1 Matic 1.87 IXT ମିଳିବ ଗୋଟେ ମେଟିକ୍ରେ। ଏସବୁ ଲେଖିଦେଇ ଡିଟେଲ୍। ଏବେ ମୁଁ ସ୍ୱାପ୍ କରିଦେଲି। ଏଇଠି ଡାହାଣକୁ ରାଇଟ୍ ସାଇଡ଼୍କି ସ୍ୱାପ୍ କରିଦେବେ। ଏବେ ସ୍ୱାପ୍ ହେଇଗଲା। କିନ୍ତୁ ଏଇଠି ଦେଖ, ଏଇଟା ଟିକେ ଟାଇମ୍ ଲାଗିବ। ପେଣ୍ଡିଂ ସ୍ୱାପ୍, ଜଷ୍ଟ ହାର୍ଡ଼ଲି 30 ସେକେଣ୍ଡ ଭିତରେ ହେଇଯିବ। ଓକେ, ଏବେ ଆମେ ରିଫ୍ରେଶ୍ କରିଦେବା ଏଇ ପେଜ୍ଟାକୁ। ଏମିତି ତଳକୁ ସ୍କ୍ରୋଲ୍ କରିଦେବେ। ମୋର ମେଟିକ୍ 39ଟା ଅଛି, କଟିଯିବ ଦେଖିବେ, ଆଇଏକ୍ସଟି ବଢ଼ିଯିବ। ଦେଖନ୍ତୁ, ଏ ତଳେ ଲେଖିଦେଲା "Swap complete, Matic to IXT"। Okay, ଏଇଠି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ନଅ ସମଥିଙ୍ଗ ମୋତେ ମିଳିଯାଇଛି ଆଇଏକ୍ସଟି। ଏଇଠି ମେଟିକ୍ ଦେଖ, 39ଟା ଥିଲା, ଏବେ 34ଟା ହେଇଯାଇଛି। ଓକେ, ଏଇଭଳି ଭାବେ ଆପଣ ସ୍ୱାପ୍ କରିପାରିବେ ଯେକୌଣସି ଟୋକେନ୍। ମେଟିକ୍ରୁ ୟୁଏସ୍ଡିସି କରିପାରିବେ, ୟୁଏସ୍ଡିସିରୁ ମେଟିକ୍, ଆଇଏକ୍ସଟିରୁ ମେଟିକ୍। ଓକେ, ତ ଆପଣ ଏଇଭଳିଆ ସ୍ୱାପ୍ କରିପାରିବେ। ଯେଉଁଟାରୁ ଚାହିଁବେ ଯାହାକୁ ସ୍ୱାପ୍ କରିପାରିବେ। ସ୍ୱାପ୍ର ପ୍ରୋସେସ୍ ହେଲା ଏଇଟା। ଏଇଟା ମେଟାମାସ୍କରେ କରିପାରିବେ, ବିଟକିପ୍ରେ କରିପାରିବେ, ଟୋକେନ୍ ପକେଟ୍ରେ, ସବୁଥିରେ କରିପାରିବେ। ଏଇଟା ଏଇଭଳି ପ୍ରୋସେସ୍ରେ ସ୍ୱାପ୍ ହେବ। Okay, thank you.